ଶେଷରେ କଙ୍କାଳ କହିଛି ନିଜ ମରଣ କଥା। ଚିଲେଇ ଚିଲେଇ ଏଠି କଙ୍କାଳ କହୁଛି କେମିତି ତା ନିରୀହ ଜୀବନ ଚାଲିଗଲା ବାରହା ଫାସରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ବାଲିପସିରେ ଚଞ୍ଚଲକର ହତ୍ୟାକାଣ୍ଡର ଗୁମର ଫିଟିଛି ଆଉ ଅଭିଯୁକ୍ତ ମଦ୍ୟପ ଗୋଟି ଗୋଟି କରି ସତ କଥା କହିଛି। ବାରହା ଶିକାର ପାଇଁ ବିଛା ହୋଇଥିବା ବିଦ୍ୟୁତ ତାରରେ ପଡ଼ି ଚାଲିଯାଇଥିଲା ଗୋଟିଏ ନିରୀହ ଆଉ ନିଷ୍ପାପ ଜୀବନ। ମୃତକ ସାନ୍ଦା ଫାଣ୍ଡି ଅନ୍ତର୍ଗତ ବାଲିପସି ଗାଁର ସନାତନ ବେହେରା ଅଟନ୍ତି। ସନାତନଙ୍କ ମୃତ୍ୟୁ ରହସ୍ୟକୁ ଲୁଚାଇବା ପାଇଁ ଅଭିଯୁକ୍ତ ଶିକାରୀମାନେ ରଚିଥିଲେ ଏଭଳି କିଛି ଏକ କାଣ୍ଡ। ବାପା ଏମିତି ଝାଡ଼ା ଝୁଟ ହେଇଥିଲେ, ଇଲେକ୍ଟ୍ରି କରେଣ୍ଟରେ ସେ ମାନେ ଦେଇଥିଲେ ବାରହାଜୀକୁ ମାରିବା ପାଇଁ, ଏମିତି ଲାଗିକିନି ତାଙ୍କର ହତ୍ୟା ହେଇଛି। ମୁଁ ସାର ନିଆ ଦରକାର ସଞ୍ଜୟ ବେହେରା, ସେ ସଞ୍ଜୟ ଦେହୁରୀ ଆଉ ପିଲୁ ସେଠୀ। କେତେ ଦିନ ହେଲା? 7 ମାସ। ଜାଣିଲୁ? ଆମେ 2-3 ଦିନ ପରେ ଜାଣିଲୁ। କହିଲେ କି ଆଉ ତୁ ମଥାର ସିନ୍ଦୁର ପୋଛିଦେ ଆଉ ଶଙ୍ଖା କାଢ଼ିଦେ, ସ୍ୱାମୀକୁ ଆମେ ମାରିଦେଇଛୁ। ନିଆକୁ ଚାହୁଁଛି ସାର। ବାପା ଏମିତି କାମ କରି ଆମକୁ ପୋଷୁଥିଲେ, ମୋ ଛୋଟ ଭାଇରେ ମୁଁ ଆକୁ ମୁଁ କେମିତି ପୋଷିବି? ମୋତେ ସାର ନିଆ ଦରକାର। ସରକାର ତରଫରୁ ଯଦି କିଛି ଚାହୁଁଛନ୍ତି ଆମକୁ କ'ଣ ଦିଅନ୍ତୁ କାମ। ମୃତ୍ୟୁ ପରେ ସନାତନର ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ। ତେବେ ସନାତନଙ୍କ ମୃତ୍ୟୁର 5 ମାସ ପରେ ଖୋଲିଛି ଗୁମର। ଚଳିତ ବର୍ଷ ମାର୍ଚ୍ଚ 11 ତାରିଖ ଦିନ ବାଲିପସି ଗାଁରେ ଦୋଳଯାତ୍ରା ଚାଲିଥିବା ବେଳେ ଅଭିଯୁକ୍ତ ମଦ୍ୟପ ମଦ୍ୟପାନ କରି ସନାତନ ଘରେ ପହଞ୍ଚିଲା ଆଉ ସ୍ତ୍ରୀ ରୀନା ବେହେରାକୁ କାହିଁକି ଶଙ୍ଖା ଆଉ ସିନ୍ଦୁର ପିନ୍ଧିଛୁ ବୋଲି ପ୍ରଶ୍ନ କଲା, ଯାହାକୁ ନେଇ ତାଜୁବ ହୋଇଯାଇଥିଲା ସନାତନଙ୍କ ସ୍ତ୍ରୀ ରୀନା ଆଉ ରୀନା ମନରେ ସନ୍ଦେହଜାତ ହେଲା। ମଦ୍ୟପ ଅଭିଯୁକ୍ତର ସତ ଉପାଖ୍ୟାନକୁ ପାଥେୟ କରି ସାନ୍ଦା ଫାଣ୍ଡିରେ ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ ଆଉ ରୀନାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କଲା ତନାଘନା। ସାର୍ ମୋ ପିଛାକୁ ହତ୍ୟା କରାଯାଏ ଯେମିତି ଚିହ୍ନି ଆଉ ଚାହୁଁଛି ସାର୍। ଆଜ୍ଞା, ପିଛା ଝାଡ଼ା ଯାଇଥିଲେ ବାହାରକୁ କରେଣ୍ଟ ଦେଇଛନ୍ତି ଆଉ ସେଇ କରେଣ୍ଟରେ ପିଛା ନଷ୍ଟ ହୋଇଯାଇଛନ୍ତି ସାର୍। ବହୁତ ପିଲୁ ସେଠି ଆଉ ସଞ୍ଜୟ ଦେହୁରୀ ଆଜ୍ଞା ବହୁତ କଲବଲରେ ମାରିଛନ୍ତି। ଦିନଟା ସାର୍ 7 ମାସ ହେଇଗଲାନି ଘଟଣା ସାର୍। ପୋଲିସ ପୋଲିସ କିଛି କାମ କରୁନା ସାର୍। ବହୁତ କେସ୍ କରିଥିଲୁ, ବହୁତ କିଛି କହିଛୁ, ପୋଲିସ କିଛି ସାହାଯ୍ୟ କରୁନାହାନ୍ତି। ସେଇ ତରଫରୁ ମିଡିଆ ଅନୁରୋଧ କରୁଛି ମୋତେ କିଛି ସାହାଯ୍ୟ କରନ୍ତୁ। ମୋର ଛୋଟ ଛୋଟ ଭାଇ ଦୁଇଟା ସାର୍, ଛୋଟ ଛୋଟ ଭାଇ ଦୁଇଟାକୁ ମୋର ନ୍ୟାୟ ଦରକାର। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ସାର୍। ଫାଶୀ ଗୁଣ୍ଡରେ ଝୁଲାଇ ଦିଅନ୍ତୁ ଦଣ୍ଡ। ଆଉ ଏହାପରେ ସବୁ ସତ କଥା ମଦ୍ୟପ କହିଲା। କେନ୍ଦୁପସି ଗାଁର ସଞ୍ଜୟ ଦେହୁରୀ, ବାଲିପସି ଗାଁର ପିଲୁ ସେଠିକୁ ଗିରଫ କରିଛି ପୋଲିସ। ଘଟଣାରେ 3 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ସାମ୍ନାରେ ପ୍ରକାଶ କରିଛି ଅଭିଯୁକ୍ତ। ବାରହା ଶିକାର କରିବା ପାଇଁ ଅଭିଯୁକ୍ତଙ୍କ ଦୈନନ୍ଦିନ ପେଶା। ତେବେ ପ୍ରତିଦିନ ବାଲିପସି ହରିଡ଼ା ଯୋଡ଼ି ନିକଟରେ 11 କେଭି ବିଦ୍ୟୁତରୁ ବିଦ୍ୟୁତ ତାର ବିଛାଇ ବନ୍ୟଜନ୍ତୁ ଶିକାର କରନ୍ତି ଅଭିଯୁକ୍ତ ଆଉ ତା ସହଯୋଗୀ। ଆଉ ସେହି ବନ୍ୟଜନ୍ତୁଙ୍କୁ ବିକ୍ରି କରି ବେଶ 2 ପଇସା ରୋଜଗାର ବି କରନ୍ତି ଶିକାରୀ ଟିମ୍। କିନ୍ତୁ ଶିକାରୀର ଶିକାର ଜାଲରେ ଜଣେ ନିରୀହ ଜୀବନ ଚାଲିଯିବ ତାହା କେହି କେବେ ଚିନ୍ତା କରିନଥିଲେ। ସନାତନଙ୍କୁ ଗାୟବ କରିଦେଇଥିଲେ ଅଭିଯୁକ୍ତ। 2 ପୁଅକୁ ନେଇ 5 ମାସ ହେବ ବହୁ ଖୋଜାଖୋଜି କରିଥିଲେ ସ୍ତ୍ରୀ ରୀନା, କିନ୍ତୁ ନିରାଶ ହୋଇଯାଇଥିଲେ। ଅଭିଯୁକ୍ତ ମଦ୍ୟପର ବୟାନ ଆଧାରରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପରଜଙ୍ଗ ତହସିଲଦାର ତଥା ମାଜିଷ୍ଟ୍ରେଟ ସିରିଆଲ ସୁବ୍ର ପଟେଲ, ଏସ୍ଡିପିଓ ରଞ୍ଜନ କୁମାର ଦେ, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଛି। ନଭେମ୍ବର ମାସରେ, ନଭେମ୍ବରରେ ଯେ ଧାନ ପାଚିବା ସମୟରେ ବାଲିପୋଷି ଗାଁରେ ସାନ୍ଦା ଫାଣ୍ଡି ଏରିଆରେ, ବାଲିପୋଷି ଗାଁ ପରଜଙ୍ଗ ଥାନା ଏରିଆରେ, ସେ ଜଣେ ଲୋକ ମାନେ ବିଲକୁ ଆସିଥିଲେ। ବିଲକୁ ଆସିବାରୁ ସେ ବାରହାର ପାଇଁ ଯେତେବେଳେ ଲାଇନ୍ ଦେଉଥିଲେ, ସେ ଲାଇନ୍ରେ ସେ ଲାଗିଯାଇଥିଲା, ଯେଉଁଥିପାଇଁ ସେ ଆଶାୟୀମାନେ ତାକୁ ସେ ଡେଡ଼ବଡ଼ିଟାକୁ ଡିସପୋଜ୍ କରିଦେଇଥିଲେ, ମାଟିରେ ପୋତି ଦେଇଥିଲେ, ଜଣାପଡ଼ିନଥିଲା। ଏବେ ଯେତେବେଳେ ଜଣାପଡ଼ିଲା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି, ରୀନା ବେହେରା ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ କେସ୍ ହେଇଛି ଏବଂ ମାଜିଷ୍ଟ୍ରେଟ ତଥା ସାକ୍ଷୀ ଏବଂ ଅନ୍ୟମାନଙ୍କ ଦ୍ୱାରା ଡିସେଣ୍ଟର କରାଗଲା। ଯେତେବେଳେ ଇଏ କଲା, ଲିଭିଂରୁ ରିକଭରି କଲା ମୋର ଆସାମୀ, ତେଣୁ ଡିସେଣ୍ଟର ହେଇଛି। ତାପରେ ଷ୍ଟେପ୍ ଚାଲିବ, ଇନ୍ଭେଷ୍ଟିଗେସନ୍ ଚାଲିବ, ତାହେଲେ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
घटना नहीं तनाघना आरंभ कर परजंग पुलिस पशु शिकार सहित निरीह निष्पाप जीवन नेिसाच अभियुक्त तालिका प्रस्तुत करिबारे लागि पड़ी पुलिस खूब शीघ्र यार पर्दाफा आसब बोली पुलिस पक्ष सूचना मिली। परजंगरु राकेश चंद्र अपरिडा रिपोर्ट प्रदीन टीवी।